ନମସ୍କାର, ମୁଁ ସୁଦୀପ୍ତା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ସୁଦୀପ୍ତାକୁ ସ୍ୱାଗତ। ଫ୍ରେଣ୍ଡସ୍, ରବିବାର ଦିନ ଦୀପାବଳି, ସେଥିପାଇଁ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି। ଦୀପାବଳିରେ ଆପଣମାନେ ନିଜ ପରିବାର ସହିତ ଖୁସିରେ ଏବଂ ସତର୍କତାର ସହିତ ଏହି ଦୀପାବଳି ପାଳନ କରନ୍ତୁ। ମୁଁ ଦୀପାବଳିରେ ସାଧାରଣତଃ ମିଠା ତିଆରି ହେଇଥାଏ ବେଶୀ, ତ ସେଥିପାଇଁ ମୁଁ ବେସନ ଲଡ଼ୁ ତିଆରି କରିଛି। ତ ଚାଲନ୍ତୁ ଦେଖିବା ବେସନ ଲଡ଼ୁଟି କିପରି ତିଆରି ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଯାହା ଯାହା ଦରକାର ମୁଁ ନେଇଯାଇଛି। ବେସନ, ଚିନିକୁ ଗୁଣ୍ଡ କରି ନେଇଛି, କାଜୁ ଏବଂ ପେସ୍ତା ବାଦାମ ଓ ଘିଅ। ତ ପ୍ରଥମେ ଏଇଠି ମୁଁ କଡ଼େଇକୁ ନିଆଁରେ ବସାଇ ନେଇ ଭଲ ଭାବରେ ତତେଇ ନେଇଛି ଏବଂ ଏଥିରେ 3ରୁ 4 ଚାମଚ ଘିଅ ନେଇଯିବି ଏବଂ ଏହାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି ଭଲ ଭାବରେ ଗରମ ହେଇଯିବା ପାଇଁ। ତାହାକୁ ମୁଁ ପ୍ରଥମେ ଲୋ ଆଞ୍ଚରେ ଛାଡ଼ିବି, କାହିଁକିନା ଘିଅଟା ବହୁତ ଶୀଘ୍ର ତାତି କୁହୁଳିଯାଏ। ତ ଏବେ ଇଏ ହେଇସାରିଛି, ଘିଅ ଗରମ ହେଇସାରିଛି। ମୁଁ ଏଥିରେ ବେସନ ପକାଇ ନେବି। ମୁଁ ବେସନ ପକାଇ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଆକୁ ଗୋଳେଇଲା ପରେ ଯେମିତି ବେସନ ଯେମିତି ମୁଣ୍ଡା ନ ରୁହେ। ତ ଏବେ ହେଇସାରିଛି। ମୁଁ ଏଥିରେ ଏବେ ଆଉ 2 ଚାମଚ ଘିଅ ନେଇଯିବି। ଆମେ ଏକ୍ସଟ୍ରା ଏ 2 ଚାମଚ ଘିଅ ନେଲେ କ'ଣ ହେବ କି ପୁରା ଦୋକାନ ବେସନ ଲଡ଼ୁ ଭଳିଆ ସ୍ୱାଦିଷ୍ଟ ହେବ। ତ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କିଛି ପାଣି ଦେଉଛି ବେସନକୁ ସିଝିବା ପାଇଁ। ପାଣି ଦେଲେ ବେସନ ସିଝି ଆଦେହରୁ ମାନେ ଭଲ ଭାବରେ ବେସନ ସିଝିଯିବ। ତ ଆମେ ଆକୁ ଏବେ ପାଣି ଦେଇ ଭଲ ଭାବରେ କିଛି ସମୟ ଗୋଳେଇ ନେବା। ମୁଁ ଏଠି ଆଉ କିଛି ସମୟ ପାଣି ଦେଉଛି। ତ ଆମେ ଆକୁ ଲଗାତାର ଏବେ ଗୋଳେଇବା, କାହିଁକିନା ବେସନ ଲାଗିଯାଇଥାଏ ତଳେ। ତ ଏବେ ଦେଖିପାରୁଥିବେ, ଆମେ ତାକୁ କାଠୁଆ ହେବା ପର୍ଯ୍ୟନ୍ତ ଗୋଳେଇବେ। ଏବେ ଭଲ ଭାବରେ କାଠୁଆ ହେଇସାରିଛି। ତ ଆମେ ଆଉ ଟିକେ ଆକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଏହା ପୁରା ଭଲ ଭାବରେ ହେଇଯାଇଛି କାଠୁଆ। ମୁଁ ଏବେ କଡ଼େଇରେ କାଢ଼ି ନେଉଛି। ମୁଁ ଆକୁ ଫ୍ୟାନ୍ ପାଖରେ ରଖି ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଏବେ ଥଣ୍ଡା ହେଇଯାଇଛି। ଆମେ ଏବେ ଏଥିରେ କାଜୁ ଏବଂ ଯେଉଁ ଚିନିକୁ ଗୁଣ୍ଡ କରି ରଖିଥିଲେ, ତାକୁ ତା ଦେହରୁ କିଛି ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଚିନିକୁ ଏଥିଲାଗି ପ୍ରଥମେ ନେଇନଥିଲି, ବେସନକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି, କାରଣ ଗରମ ବେସନ ଥିଲାବେଳେ ସେଥିରେ ଚିନି ପକାଇଲେ ତାହା ତରଳି ମାନେ ପାଣି ହେଇଯାଇଥାନ୍ତା। ସେଥିପାଇଁ ଆମେ ବେସନକୁ ଭଲ ଭାବରେ ଥଣ୍ଡା କରି ମୁଁ ଏ ଚିନିର ଗୁଣ୍ଡକୁ ବା ଏଇଟା ସୁଗାର ପାଉଡ଼ର ଭାବରେ ଦୋକାନରେ ମିଳୁଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ତ ଆମେ ଆକୁ ଗୋଳେଇ ନେଇଛି। ମୁଁ ଏବେ ଏଥିରେ ଘିଅ ଆଉ କିଛି ଆଡ଼୍ କରୁଛି, କାହିଁକିନା ଘିଅ ଆଡ଼୍ କଲେ ଆମକୁ ଲଡ଼ୁକୁ ବନେଇବାରେ ବହୁତ ସହଜ ହେବ। ଏଇଟା ବହୁତ ଶୁଖିଲିଆ ଅଛି, ତା'ର ଯେଉଁ ଅଠାଳିଆ ଗୁଣଟା ଆସିଯିବ। ସେଥିପାଇଁ ମୁଁ ଆଉ କିଛି ଘିଅ ଗୋଳି ନେଇଛି। ତ ଏବେ ଆପଣ ଦେଖିପାରୁଥିବେ, ହେଇସାରିଛି। ମୁଁ ଏବେ ହାତରେ ଘିଅ ମାରିଦେଇଛି କିଛି ଏବଂ ସେଥିରୁ କିଛି କିଛି ନେଇ ଲଡ଼ୁ ତିଆରି କରିବି। ଦୁଇ ହାତର ସାହାଯ୍ୟରେ ଆମେ ଲଡ଼ୁ ତିଆରି କଲେ ଏହାର ଗୋଟେ ପ୍ରପର୍ ଗୋଲାକାର ସେପ୍ ଆସିଥାଏ। ତ ଏବେ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଆ ଉପରେ ପେସ୍ତା ବାଦାମ ଏବଂ କାଜୁ ଦେଇ ମ୍ୟାରିନେଟ୍ କରି ନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ତିଆରି ହେଇଛି। ମୁଁ ଏହିପରି ଆଉ କିଛି କିଛି ନେଇ ଏମିତି ଗୋଟା ଗୋଟା କରି ଲଡ଼ୁ ତିଆରି କରିନେବି। ତ ଦେଖନ୍ତୁ, ମୁଁ ଏପରି ଭାବରେ ଗୋଟା ଗୋଟା କରି ସବୁ ଲଡ଼ୁ ତିଆରି କରିନେଇଛି ଏବଂ ଏହା କେତେ ସୁନ୍ଦର ଦେଖାହେଉଛି। ଆପଣ ଆକୁ ଘରେ ବନେଇ ଖାଇଲେ ମଧ୍ୟ ସେତେ ଟେଷ୍ଟି ବି ଲାଗିବ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆକୁ ତିଆରି କରି। ତ ଏହା ଥିଲା ବେସନ ଲଡ଼ୁ କିପରି ତିଆରି କରନ୍ତି ବା ବେସନ ଲଡ଼ୁର ରେସିପି। ତ ଆପଣ ଏହାକୁ ନିଜର ଘରେ ବନାନ୍ତୁ ଏବଂ ନିଜେ ଖାଆନ୍ତୁ ଏବଂ ନିଜ ପରିବାର ଲୋକମାନଙ୍କୁ ଖୁଆନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ କିଛି ସାହାଯ୍ୟ କରୁଛି କିମ୍ବା ଆପଣଙ୍କୁ ଏ ବେସନ ଲଡ଼ୁଟି ତିଆରି କରି ଆପଣମାନଙ୍କୁ ଭଲ ଲାଗୁଛି, ତ ସୋ ପ୍ଲିଜ୍ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଧନ୍ୟବାଦ।